ନମସ୍କାର ଆଜ୍ଞା, ମୋର ୟୁଟ୍ୟୁବର ପରିବାରମାନଙ୍କୁ ହାପି ଶିବରାତ୍ରି। ଆଜି ମୁଁ ମନ୍ଦିର ଯିବି ବୋଲି କିଛି ଫୁଲ ଆଣି ଭୋଳା ବାବାଙ୍କ ପାଇଁ ଗୋଟେ ସୁନ୍ଦର ଫୁଲହାର ତିଆରି କରିଥିଲି। ଆଉ ମୋ ଫୁଲହାର କେମିତି ହୋଇଛି, ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ବେଲପତ୍ର ଆଣି ସେଥିରେ ଚନ୍ଦନ ସିନ୍ଦୁର ଲଗାଇ ଦେଲି। ଆଉ ଜଗନ୍ନାଥଙ୍କର ଯେମିତି ତୁଳସୀ ପତ୍ର ପ୍ରିୟ, ସେହିପରି ଭୋଳା ବାବାଙ୍କର ବେଲପତ୍ର ପ୍ରିୟ। ବେଲପତ୍ରକୁ ସୁନ୍ଦର ଭାବରେ ରଖିଦେଇ ତାପରେ ମୁଁ ଭୋଗ କରିବା ପାଇଁ ଯାହା ଫଳ ନେଇକି ଆସିଥିଲି, ତାକୁ ଗୋଟିଏ ପାତ୍ରରେ ସଜାଡ଼ି ଦେଲି। ଭୋଗରେ ଆଜି ମୋର ଥିଲା ସେଓ, ଡାଳିମ୍ବ, କମଳା, କଦଳୀ, ଅଙ୍ଗୁରୁ ଆଉ ନଡ଼ିଆ। ତାପରେ ତାକୁ ଆଣି ଆସି ଯାଇଥିଲି ମନ୍ଦିରକୁ। ସେଠି ଦେଖିଲି ଠୋପର ଓ କ୍ଷୀର ବିକ୍ରି ହଉଥିଲା। ମୁଁ ଠାକୁରଙ୍କ ପାଇଁ କିଛି କ୍ଷୀର ଆଣି ମନ୍ଦିର ଭିତରକୁ ଆସିଗଲି। ସତରେ ଆଜି ଜାଗର ପାଇଁ ଠାକୁରଙ୍କ ଭକ୍ତମାନେ ବହୁତ ଆସୁଥିଲେ। ତାପରେ କିଛି ସମୟ ପରେ ମୁଁ ଭୋଳାବାବାଙ୍କୁ ଦର୍ଶନ କରିଥିଲି। ଆଜି ଭୋଳାବାବା ବହୁତ ସୁନ୍ଦର ଦେଖାଉଥିଲେ। ସତରେ ମନ୍ଦିର ଯିବ, ମନକୁ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ। ତାପରେ ଏଠି ଦେଖିଲି ଶିବଙ୍କର ବାହନ ମଧ୍ୟ ପୂଜା କରାଯାଉଥିଲା। ଆଉ ସମୟ ଯେତେ ଯେତେ ବଢୁଥାଏ, ଭକ୍ତମାନଙ୍କର ଗହଳି ମଧ୍ୟ ବଢୁଥାଏ। ଆଜିର ବ୍ଲଗଟି ଏତିକି ରହୁଛି। ଜୟ ଜଗନ୍ନାଥ। ପାର୍ଟ 2 ଦେଖିବା ପାଇଁ ଆମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ।